ଗାଁରେ ପ୍ରବଳ ପାଣି ହେଇଛି। ଦେଖନ୍ତୁ ଗୋଟେ ଦିନ ଭିତରେ ରାସ୍ତା ପୁରା ଉଡ଼ିକି ଏଇଭଳିଆ ହେଇଛି। ପୁରା କୁଳୁ କୁଳୁ କରିକି ପାଣି ଗୁଡ଼ାକ ବୋହି ଯାଉଛି। ଦେଖନ୍ତୁ ପୁରା ବିଲ ବାଡ଼ି ସବୁ ପାଣି, ସବୁଆଡ଼େ ପାଣି ପାଣି। ଦେଖନ୍ତୁ ଏଇଟା ତ ଦେଖିଲେ କି ନା, ଆଉ ଗୋଟେ ଆଗକୁ ଚାଲନ୍ତୁ, ଆଗକୁ ଦେଖଉଛି। ଏବେ ଟିକିଏ ଜଷ୍ଟ ଅଛି। ଦେଖନ୍ତୁ ଏବେ ପାଣି ଆସିବ। ପ୍ରବଳରୁ ଅତି ପ୍ରବଳ ପାଣି ଏଇଠି ଅଛି। ବହୁତ ପାଣି ଜମି ଜମିର ବଢ଼ିଆ ଭଳିଆ ଦେଖାଯାଉଛି ପୋଖରୀ। ପାଣି ବହୁଛି ଝରଣା ଭଳିଆ। ଦେଖନ୍ତୁ ଏରିଆଟା ପୁରା ଦେଖନ୍ତୁ। ଚତୁଃପାର୍ଶ୍ୱ ପାଣି ବାହାରକୁ ଆସୁଛନ୍ତି। ଭିଡ଼ିଓଟି ଏଇଠି ଶେଷ। ଜୟ ଜଗନ୍ନାଥ।